नमस्कार, जय जगन्नाथ। मुँ राजीव महापात्र स्वागत करुच्चे आपण मानकर फेवरेट चैनल एजुकेशन प्लानेट को। तो देखो काली आपण दि जाइला निष्ठा ट्रेनिंग निम्ते जो मेरिट एग्जाम प्रिपेरेशन चलती जोरदार से चलती आपण मैंने जानते काली मॉड्यूल 1 पूरा शॉर्ट क्वेश्चन नोट जोड़ा इंपोर्टेंट क्वेश्चन अच्छी जोड़ा कि परीक्षा पढ़ला भाया क्वेश्चन सब अच्छी जोड़ा कि आमको लगुच हाँ युग परीक्षा पढ़ी पार तो से गुड़क बाछी बाछी आम आनी कहीं नोट्स गुड़ी एत गुड़क टाइम हो पढ़ापी समय होपण मान सुविधापी आम नहींक आसचु सर्ट क्वेश्चन जोगुड़क परीक्षा पढ़ला भाया आमको लगुच हाँ युग परीक्षा पड़े बोली तो आज आम आनी मॉड्यूल 2 रो कल आम मॉड्यूल 1 देखूँ आपण मैंने जो देखी ना मो डिस्क्रिप्शन बॉक्स देदेवि लिंक आपंकर आई बटन भी पाइपर आपठू देखिपर मो चैनल को चेक करें देखो जदि कहार आउ कि जिन दरकार आम व्हाट्सअप ग्रुप सह जोड़ी रही मत आप व्हाट्सअप भी करें व्हाट्सअप आप सब किसी जिन पारे तो चलतु व्हाट्सअप नंबर तो सही अच्छी देखा आगर जदि आप चैनल को नुआक भिजिट कर चैनल को सब्सक्राइब करना प्लीज सब्सक्राइब कर नियंतु और पाखे नोटिफिकेशन बेल को ऑन करी ऑल कर दियंतु जहाँफल लेटेस्ट एजुकेशन आपड़ एमती का आम चैनल पारे और निष्ठा सम्बन्धी जो आम प्रस्तुति चलती से संबंध में आम सह जोड़ी हो रही पारे तो चलतु भिडियो आरंभ करवा। तो देखो प्रिपेरेशन फॉर निष्ठा मेरिट एग्जाम मिशन 50% स्कोरिंग मेरिट टेस्ट एवं प्रोवाइडेड बाय एजुकेशन प्लानेट। तेरे देखो मॉड्यूल 2 मत कि शिक्षक शिक्षय कही अक्षरटी छोट छोट देखा से मुझे बड़ कर लेखिक आनी लेखापी सुविधा हम एपण मैंने मात्र ए 25 क्वेश्चन अच्छी आपड़ी लिखिपर आराम से पीडीएफ मुझे ये दौना कहीं आपर पीडीएफ नाला बेलू कौन हो सेमती पीडीएफटा पीडीएफ ही रही जाए सब एम्फासीस दूँ कौन जे आपे लेखिक जिनसटा करूँ कहीं निजे लिखले जाए कि आप मनरे से अलरेडी गोटे जिनस बेसिक भाव में चली आसपे आप नेक्स्ट टाइम पढ़ले आपं मन को पूरा पूरी प्रांजल पलि आस परीक्षा बेले किसी असुविधा हम ना तेज मात्र 25-30 लेखा क्वेश्चन हो गए गोटे मॉड्यूल तेज मॉड्यूल 2 25 क्वेश्चन अच्छे गोटे पर गोटे क्वेश्चन आम निहाँ भाव में आलोचना करवा। तो मॉड्यूल 2 जहाँ आम टाइटल अच्छे आपने पढ़ी पार्टी विद्यालय और सुस्थ विद्यालय परिवेश व्यक्तिगत और सामाजिक गुणावली विकास। तो देखो प्रथम क्वेश्चन अच्छी व्यक्तिगत एवं सामाजिक गुणावली कौन अटे। देखो तो आरंभ कर आगे मुझे रखे आपने वीडियो को पॉज कर लिखिपारे और जिनसटी आप पॉज करेंगे एमती लिखे। तो प्रथम क्वेश्चन आम आलोचना कराया व्यक्तिगत और सामाजिक गुणावली कौन अटे ना यह आम व्यक्तिगत वृत्तिगत सामाजिक जीवन में सुस्थ और परिवेश संपर्क को गढ़वे साहय कै। तो आपखि सारे एवं द्वितीय नंबर क्वेश्चन को जी यार मुख्य उद्देश्य गुड़े कौन आप देखु यार मुख्य उद्देश्य गुड़े कौन ना मुख्य उद्देश्य गुड़े हूँ व्यक्तिगत एवं सामाजिक गुणावली को बुझा और यार गुण और कौशल पर चिंतन करवा। तेरे यही जो मॉड्यूल मुख्य उद्देश्य कौन अच्छी ना व्यक्तिगत और सामाजिक गुणावली को बुझा और गुण और कौशल पर चिंतन करवा। तो नेक्स्ट क्वेश्चन आड़क जा। तो देखो तीन नंबर क्वेश्चन शिक्षार्थी मान सामग्रिक विकास रे कहार भूमिका गुरुत्वपूर्ण अटे ये आप समस्त जानते शिक्षक शिक्षक मान भूमिका बहुत ही गुरुत्वपूर्ण। देन चार नंबर क्वेश्चन शिक्षार्थी मान निरापद अनुभव कराइबापी कौन करवा आमको निहाती भाव दरकार आप देखु तार उत्तरटी शिक्षार्थी मान निरापद अनुभव कराइबापी एक सकारात्मक श्रेणी वातावरण विकास कराइबा निहाती भाव दरकार जदि श्रेणी कक्षटी सकारात्मक होने निहाती पिला से निरापद अनुभव करेंगे एवं निज मन इच्छा अनुसार से पाठ पढ़ी पारे और गोटे मनटा गोटे पॉजिट वे रहा आराम से सब जिन शिखिपारे। तो देखो ये तो आम चार नंबर क्वेश्चन ये आप लिखि सारे एवं आम पांच नंबर क्वेश्चन आड़क जा। तो चलतु पांच नंबर क्वेश्चन कौन सी पारस्परिक संपर्क गठन रक्षणाबेक्षण और यार विकास में आबद्ध प्राथमिक गुण कौन ना संवेदनशील होगा एवं परस्पर जत्न नवा यही दुटा हूँ प्राथमिक गुण। तबे आपण मैंने लिखि सारे एवं छः नंबर क्वेश्चन आड़क आम जा जन संवेदनशील और जत्नशील व्यक्ति कौन है निहाती आवश्यक मैं रिपीट करुच्ची जन संवेदनशील और जत्नशील व्यक्ति कौन है निहाती आवश्यक। तबे छ नंबर आंसर होची निजर किंबा अन्य अभिव्यक्तिर भल पर्यवेक्षक होगा निहाती आवश्यक। तबे देखु जड़े जदि भल पर्यवेक्षक हो पार से लोक गोटे शिखिपार देखते जिते आम पर्यवेक्षण करवा से आम बहुत जिनस विषय आईडिया नहीं पारा और शिखिपर तेना गोटे निजर हो कि अन्य अभिव्यक्तिर भल पर्यवेक्षक होगा निहाती भाव आवश्यक। तबे आम सात नंबर क्वेश्चन आड़क जा सात नंबर क्वेश्चन रही शिक्षक गुरुत्वपूर्ण व्यक्तिगत और सामाजिक गुण
କ'ଣ ଅଟେ ଏବଂ ତାର ଉତ୍ତର ହେଉଛି ସମ୍ବେଦନଶୀଳ ହେବା ଏବଂ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସେ ସମ୍ବେଦନଶୀଳତାକୁ ଯତ୍ନର ସହ ପ୍ରୋତ୍ସାହିତ କରିବା। ତେବେ ଏଗୁଡ଼ିକ ହେଉଛି ବ୍ୟକ୍ତିଗତ ଏବଂ ସାମାଜିକ ଗୁଣ। ତେବେ ଆମେ ଏହାପରେ ଡେରି ନ କରି ଆଠ ନମ୍ବର କ୍ୱେଶ୍ଚିନ୍ ଆଡ଼କୁ ଯିବା। ଆଠ ନମ୍ବରରେ କ'ଣ ଅଛି, ବିଶ୍ୱାସନୀୟତା ହେବା କାହା ଉପରେ ଆଧାରିତ, ବିଶ୍ୱାସନୀୟତା ହେବା କାହା ଉପରେ ଆଧାରିତ, ନା ଜଣଙ୍କର ଭାବନା ପ୍ରତି ସତ୍ୟବାଦୀ ହେବା ଏବଂ ଆନ୍ତରିକ ହେବାର କ୍ଷମତା ଉପରେ ଆଧାରିତ। ତ ବିଶ୍ୱାସନୀୟତା ହେବା କାହା ଉପରେ ଆଧାରିତ, ନା ଜଣଙ୍କର ଭାବନା ପ୍ରତି ସତ୍ୟବାଦୀ ହେବା ଏବଂ ଆନ୍ତରିକ ହେବାର କ୍ଷମତା ଉପରେ ଆଧାରିତ। ତ ମୁଁ ଆପଣଙ୍କୁ କହିଥିଲି ଯେମିତି ନୋଟ୍ ଖାତା କରିକି ଆପଣ ଲେଖିବେ, ସେମିତିକି ଆପଣ Module-1 ଯେମିତିଆ ଲେଖିଛନ୍ତି, Module-2 ବି ଆପଣ ସେମିତିଆ ଲେଖିବେ। ଏବଂ ଭିଡ଼ିଓଟିକୁ ଯେତେ ମାତ୍ରା ପାରିବେ ସାଙ୍ଗସାଥିମାନଙ୍କ ସହ ସେୟାର କରିବେ, ଅନ୍ୟ ଶିକ୍ଷକ ଗ୍ରୁପ୍ରେ ସେୟାର କରିବେ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚିପାରିବ। ତେବେ ଆମେ ଡେରି ନକରି 9 ନମ୍ବର କ୍ୱେଶ୍ଚନକୁ ଯିବା। 9 ନମ୍ବର ଅଛି, ପ୍ରଭାବଶାଳୀ ସହାୟକ ଶିକ୍ଷକ ଭାବରେ କ'ଣ କରିବା ଆମକୁ ନିହାତି ଆବଶ୍ୟକ, ନା ସେମାନଙ୍କର ପ୍ରକୃତ ଆଗ୍ରହ, ଚିନ୍ତା ଏବଂ ଶିକ୍ଷାର୍ଥୀମାନଙ୍କ ଦକ୍ଷତା ଉପରେ ବିଶ୍ୱାସ କରିବା ନିହାତି ଭାବରେ ଆବଶ୍ୟକ। ତେବେ ଏ ତ ଥିଲା ଆମର 9 ନମ୍ବର କ୍ୱେଶ୍ଚନ୍। ଏବେ ଆମେ 10th କ୍ୱେଶ୍ଚନ୍ ଆଡ଼କୁ ଯିବା। ଶିକ୍ଷକ ଏବଂ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ କିପରି ମନୋଭାବ ପୋଷଣ ହେବା ନିହାତି ଆବଶ୍ୟକ, ନା ସକାରାତ୍ମକ ମନୋଭାବ। ସବୁବେଳେ ଗୋଟେ ଜିନିଷରେ ଯଦି ସକାରାତ୍ମକ ମନୋଭାବ ଥିବ ନିହାତି ଭାବରେ ଜିନିଷଟି ବହୁତ ଭାବରେ ଭଲ ହେବ। ତେବେ ସକାରାତ୍ମକ ମନୋଭାବ ସମସ୍ତଙ୍କର ରହିବା ନିହାତି ଭାବରେ ଦରକାର। ଏବେ ତ ଥିଲା 10 ନମ୍ବର କ୍ୱେଶ୍ଚନ୍ ଏବଂ 11 ନମ୍ବର କ୍ୱେଶ୍ଚନ୍କୁ ଯିବା। ଆତ୍ମଗ୍ରହଣ କରିବାର ଅର୍ଥ କ'ଣ, ଆତ୍ମଗ୍ରହଣ କରିବାର ଅର୍ଥ କ'ଣ ଲେଖାଯାଇଛି କ୍ୱେଶ୍ଚନ୍, ଆପଣମାନଙ୍କୁ ପୁନଃ ଦେଖାଇଦିଏ। ଆତ୍ମଗ୍ରହଣ କରିବାର ଅର୍ଥ କ'ଣ, ନା ଏହାର ଅର୍ଥ ଆମେ ଯେଉଁ ପ୍ରକାର ବ୍ୟକ୍ତି ତା ସହ ଆମେ ଠିକ୍ ଅଛୁ, ମାନେ କ'ଣ ଯେ ଆମେ ଯେଉଁ ପ୍ରକାର ବ୍ୟକ୍ତି ଆମେ ଯଦି ନିଜକୁ ନିଜେ ଏକ୍ସେପ୍ଟ କରିପାରିବା ଯେ ହଁ ଆମେ ଭଲ ବା ଆମେ ଭଲ କରୁଛେ, ସେଇଟା ହେଉଛି ଆମର ଆତ୍ମଗ୍ରହଣ। ତେବେ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। 12 ନମ୍ବର କ୍ୱେଶ୍ଚନ୍, ଦୁଇଟି ଗୁରୁତ୍ୱପୂର୍ଣ୍ଣ ମନୋବୃତ୍ତି କ'ଣ ଅଟେ। ପ୍ରଥମତଃ ହେଉଛି ଅନ୍ୟ ଜଣଙ୍କୁ ଗ୍ରହଣ କରିବା ଏବଂ ଅନ୍ୟ ପ୍ରତି ସକାରାତ୍ମକ ସମ୍ମାନ ଆମର ପ୍ରଦାନ କରିବା ବା ପ୍ରଦର୍ଶନ କରିବା ହେଉଛି ଦୁଇଟି ଗୁରୁତ୍ୱପୂର୍ଣ୍ଣ ମନୋବୃତ୍ତି। ଏ ତ ଥିଲା 12 ନମ୍ବର କ୍ୱେଶ୍ଚନ୍। 13 ନମ୍ବର କ୍ୱେଶ୍ଚନ୍ ହେଉଛି, ସର୍ତ୍ତବିହୀନ ସମ୍ମାନ କହିଲେ କ'ଣ ବୁଝ। ସର୍ତ୍ତବିହୀନ ସମ୍ମାନ ଆମେ କାହାକୁ ବୁଝିବା, ନା ଏହା ଅନ୍ୟମାନଙ୍କୁ ଯୋଗ୍ୟ ବ୍ୟକ୍ତି ଭାବରେ ଗ୍ରହଣ କରିବାକୁ ବୁଝାଏ। ସର୍ତ୍ତବିହୀନ ସମ୍ମାନ କ'ଣ ବୁଝାଏ, ନା ଅନ୍ୟମାନଙ୍କୁ ଯୋଗ୍ୟ ବ୍ୟକ୍ତି ଭାବରେ ଗ୍ରହଣ କରିବାକୁ ବୁଝାଏ। ନେକ୍ସଟ 14 ନମ୍ବର କ୍ୱେଶ୍ଚନ୍, ଭାବ ବିନିମୟ କ'ଣ। ଭାବ ବିନିମୟ କ'ଣ, ନା ଏହା ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା, ଏହା ଉଭୟ ଗ୍ରହଣକାରୀ ଏବଂ ଅଭିଭକ୍ତକାରୀଙ୍କୁ ବୁଝାଏ। ଦେଖନ୍ତୁ ଦ୍ୱିପାକ୍ଷିକ ପ୍ରକ୍ରିୟା ଏଇଟା, ଏବଂ ଏଇଟା ଉଭୟ ଗ୍ରହଣକାରୀ ଏବଂ ଅଭିଭକ୍ତକାରୀଙ୍କୁ ବୁଝାଏ ଭାବ ବିନିମୟ। ତେବେ 15 ନମ୍ବର କ୍ୱେଶ୍ଚନ୍କୁ ଯିବା, ଭାବ ବିନିମୟ କେତେବେଳେ ଫଳପ୍ରଦ ହୋଇଥାଏ, ନା ଯେତେବେଳେ ଅଣବାଚନିକ ଏବଂ ଭାବ ବିନିମୟ ଦ୍ୱାରା କହିଥାଏ ଏବଂ ଶ୍ରୋତା ତାହା ବୁଝିପାରି ଉତ୍ତର ଦେଇଥାଏ। ସେତେବେଳେ ଭାବ ବିନିମୟଟା ଫଳପ୍ରଦ ହୁଏ, ଯେତେବେଳେ ଅଣବାଚନିକ ହେଉ ବା ଭାବ ବିନିମୟ ହେଉ। ଦେଖନ୍ତୁ ଭାବ ବିନିମୟ ହୋଇପାରେ, ବାଚନିକ ହୋଇପାରେ, ଅଣବାଚନିକ ହୋଇପାରେ, ଦ୍ୱାରା ଆମେ ଗୋଟେ ଜିନିଷ କହୁଥାଉ ଏବଂ ଶ୍ରୋତା ତାହା ବୁଝିପାରି ଯଦି ଉତ୍ତର ଦେବ, ସେଇଟା ହେଉଛି ଭାବ ବିନିମୟ। ତେବେ ଦେଖନ୍ତୁ ଯଦି ଗୋଟେ ଜିନିଷ ଆମକୁ ଗୋଟେ ଜିନିଷ କେ ଯଦି ଠାରି କହିଲା ବା ଅନେକ ଜିନିଷ କହିଲା ବା ଅନେକ ଜିନିଷ ନ କହିକି ଯଦି ଆମେ କିଛି ବୁଝିବା ପାଇଁ ଚେଷ୍ଟା କଲା ଏବଂ ଯଦି ଆମେ ଯଦି ତାକୁ ବୁଝିପାରିକି ତାକୁ ସଠିକ୍ ଉତ୍ତର ଦେଇଦେବା, ତାହେଲେ ସେଇଟା ହିଁ ହେବ ସଠିକ୍ ଭାବ ବିନିମୟ। ତେବେ ଏଇଟା ବୁଝିପାରିଲେ ଏବେ 16 ନମ୍ବର କ୍ୱେଶ୍ଚନ୍କୁ ଯିବା, ସମସ୍ତ ଭାବ ବିନିମୟରେ କ'ଣ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ। ଦେଖନ୍ତୁ ଭାବ ବିନିମୟର ଗୁରୁତ୍ୱପୂର୍ଣ୍ଣ ଦିଗ ଗୁଡ଼ିକ କ'ଣ, ନା ସମ୍ପର୍କ ସ୍ଥାପନ କରି ଶୁଣିବା। ଉତ୍ତର ହେଉଛି ସମ୍ପର୍କ ସ୍ଥାପନ କରି ଶୁଣିବା, ଏହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ। ଏବେ 17 ନମ୍ବର କ୍ୱେଶ୍ଚନ୍କୁ ଆମେ ଯିବା, ସମାନୁଭୂତି କ'ଣ ଅଟେ। ଦେଖନ୍ତୁ ସମାନୁଭୂତି କ'ଣ ଅଟେ, ନା ସମାନୁଭୂତି ହେଉଛି ଅନ୍ୟର ଭାବନାକୁ ସେମାନଙ୍କ ଦୃଷ୍ଟିକୋଣରୁ ବୁଝିବାର କ୍ଷମତା, ଏଇଟା ହେଉଛି ସମାନୁଭୂତି। ସମାନୁଭୂତି ହେଉଛି ଅନ୍ୟର ଭାବନାକୁ ସେମାନଙ୍କ ଦୃଷ୍ଟିକୋଣ ବୁଝିବାର କ୍ଷମତା। ଦେଖନ୍ତୁ ଯଦି ଗୋଟେ ଜିନିଷ ଗୋଟେ ଲୋକଟେ ଯେଉଁ ଗୋଟେ କଥା ଭାବୁଛି ଏବଂ ଆମକୁ ସେଇଟା ଖରାପ ଲାଗୁଛି, ଓକେ, ତ ଆମକୁ ଲାଗୁଛି କ'ଣ ସେ ଖରାପ କଥା କହୁଛି ବା ଖରାପ କହୁଛି, କିନ୍ତୁ ଆମେ ଯଦି ତା'ର ଦୃଷ୍ଟିକୋଣକୁ ଯାଇ ମାନେ ତା ଜାଗାରେ ଯଦି ଆମକୁ ନିଜେ ରଖି ଯଦି ଆମେ ସେଇ ଜିନିଷଟି ବୁଝିବା ପାଇଁ ଚେଷ୍ଟା କରିବା ଯେ ସିଏ ଏଇ ଜିନିଷଟି କାହିଁକି କହୁଛି ବା ଏଇ ଜିନିଷଟି କାହିଁକି କରୁଛି, ତା'ର ଏମିତିଆ କ'ଣ ମଜବୁରୀ ଅଛି ଯାହାଦ୍ୱାରା କି ସେ ଏମିତିଆ କହୁଛି ବା କରୁଛି ବା ତା'ର ମାଇଣ୍ଡସେଟ୍ ଏବେ କ'ଣ ଅଛି, ସେଇ ଜିନିଷଟିକୁ ବୁଝିବା ହେଉଛି ସମାନୁଭୂତି। ତେବେ ଦେଖନ୍ତୁ ଏତେ ଥିଲା 17 ନମ୍ବର କ୍ୱେଶ୍ଚନ୍। 18 ନମ୍ବର କ୍ୱେଶ୍ଚନ୍କୁ ଯଦି ଯିବା, ସମାନୁଭୂତି ସହ ଭାବ ବିନିମୟର ଅନ୍ୟ ଏକ ଉପାୟ କ'ଣ ଅଟେ। ଉତ୍ତର ହେଉଛି ଆପଣଙ୍କ ଶିକ୍ଷାର୍ଥୀଙ୍କ ଅନୁଭୂତି ବା ବ୍ୟାଖ୍ୟା କରିବାର ପଦ୍ଧତି ସହ ମେଳ ଖାଇବା ବା ଗତି କରିବା।
ଏଇଟା 98 କୋଶ୍ଚିନ୍ ଆଇ ହୋପ୍ ଆପଣମାନେ ଭଲ ଭାବେ ଲେଖିପାରୁଥିବେ ଏବଂ ଯାହା କିଛି ଅସୁବିଧା ହେଉଛି ଆପଣ ଭିଡ଼ିଓ ପଜ୍ କରି ଲେଖିପାରିବେ ଆମକୁ ଗୋଟେ ଗୋଟେ କୋଶ୍ଚିନ୍ ପାଇଁ ମୁଁ ଆପଣଙ୍କୁ ଏନଫ୍ ଟାଇମ୍ ଦେଉଛି ଆପଣ ଯେହେତୁ ଭିଡ଼ିଓ ପଜ୍ କରି ଲେଖିବେ ମୁଁ ଆପଣଙ୍କୁ ଏନଫ୍ ଟାଇମ୍ ଗୋଟେ ଗୋଟେ କୋଶ୍ଚିନ୍ ମଧ୍ୟ ଦେଉଛି ତେବେ ଦେଖନ୍ତୁ 19 କୋଶ୍ଚିନ୍ ଆଡ଼କୁ ଯିବା ଶ୍ରେଣୀଗୃହ ପାଇଁ ଏକ ଅନୁକୂଳ ପରିବେଶ ଗଠନରେ କିଏ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି ଏଇଟା ଆପଣ ଆଖି ବୁଝିକି ମଧ୍ୟ ଲେଖିପାରିବେ ଯେ ଶିକ୍ଷକ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି ଗୋଟେ ଶ୍ରେଣୀଗୃହ ପାଇଁ ଅନୁକୂଳ ପରିବେଶ ଆଣିବାରେ ତେବେ 20 କୋଶ୍ଚିନ୍କୁ ଯିବା ଏକ ନିରାପଦ ସୁରକ୍ଷିତ ଶ୍ରେଣୀଗୃହ ପରିବେଶ କାହା ଉପରେ ନିର୍ଭର କରେ ତ ଦେଖନ୍ତୁ ଆପଣ ଏଠି କୋଶ୍ଚିନ୍ଟି ଆଗ ଲେଖିଦିଅନ୍ତୁ ତାପରେ ମୁଁ ଆପଣଙ୍କୁ ଉତ୍ତରଟି ଦେଖାଉଛି ଉତ୍ତରଟି ଗୋଟିଏ ଅଲଗା ଜାଗାରେ ଅଛି ମୁଁ ଆପଣ ଦେଖାଉଛି ଆପଣ ଏଇଠି ପ୍ରଥମେ ଲେଖିଦିଅନ୍ତୁ କୋଶ୍ଚିନ୍ଟି ଏକ ନିରାପଦ ଏବଂ ସୁରକ୍ଷିତ ଶ୍ରେଣୀଗୃହ ପରିବେଶ କାହା ଉପରେ ନିର୍ଭର କରେ ତ ଆଇ ହୋପ୍ ଆପଣ ଲେଖିସାରିଥିବେ ଏବେ ତା'ର ଉତ୍ତର ଆଡ଼କୁ ଆମେ ଯିବା ଦେଖନ୍ତୁ ସୁସ୍ଥ ଶ୍ରେଣୀଗୃହର ଆଦର୍ଶ ଏବଂ ଆଚରଣ ବିକାଶ ଉପରେ ନିର୍ଭର କରେ କାହା ଉପରେ ନିର୍ଭର କରେ ନା ସୁସ୍ଥ ଶ୍ରେଣୀଗୃହର ଆଦର୍ଶ ଏବଂ ଆଚରଣ ବିକାଶ ଉପରେ ନିର୍ଭର କରେ ତାପରେ ଦେଖନ୍ତୁ ଗୋଟେ କୋଶ୍ଚିନ୍ ଅଛି 21 ଚାଇଲ୍ଡ ହେଲ୍ପଲାଇନ୍ ସେବା କ'ଣ ଅଟେ ଚାଇଲ୍ଡ ହେଲ୍ପଲାଇନ୍ ସେବା କ'ଣ ଅଟେ ଏବଂ ତାହାର ସଠିକ୍ ଉତ୍ତର ହେଉଛି ଏହା ଏକ 24 ଦେୟମୁକ୍ତ ଜରୁରୀକାଳୀନ ଫୋନ୍ ସେବା ଅଟେ ଯାହାର ନମ୍ବର ହେଉଛି 1098 ଚାଇଲ୍ଡ ହେଲ୍ପଲାଇନ୍ ଗୋଟେ 24 ଦେୟମୁକ୍ତ ଜରୁରୀକାଳୀନ ଫୋନ୍ ସେବା ଯାହା ନମ୍ବର 1098 ଆଇ ହୋପ୍ ଆପଣମାନେ ଏଇ ଜିନିଷଟିକୁ ଲେଖିସାରିଥିବେ ଆଉ ମାତ୍ର 4 କୋଶ୍ଚିନ୍ ରହିଲା ତ ଦେଖନ୍ତୁ 22 କୋଶ୍ଚିନ୍ ଆଡ଼କୁ ଆମେ ଯିବା ଏହି ସେବା ଏବେ ଦେଶରେ କେତେ ଗୋଟି ସ୍ଥାନରେ ଅଛି ନା 412 ସ୍ଥାନରେ ଏବେ ଅଛି ତେବେ ଆପଣ ଲେଖନ୍ତୁ 22 କୋଶ୍ଚିନ୍ ଏହି ସେବା ଦେଶରେ କେତେ ଗୋଟି ସ୍ଥାନରେ ଅଛି ନା 412 ସ୍ଥାନରେ ଅଛି ତ ଏଗୁଡ଼ିକ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ବାଛିକି ଆଣିଛୁ ନିହାତି ଭାବରେ ଯଦି Module-2 କୋଶ୍ଚିନ୍ ପଡ଼ିଲା ଏହି ଭିତରୁ ପଡ଼ିପାରେ ତେଣୁ ଆପଣମାନେ ବି ଏହି ସବୁ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିପାରିବେ ଏବଂ ଆପଣମାନେ ଯଦି ଅଧିକ ଟାଇମ୍ ଅଛି ବା ଆପଣ ଟାଇମ୍ ଦେଇପାରୁଛନ୍ତି ତ ଆପଣ ପୁରା Module-କୁ ବା ନୋଟ୍ସ ଯେଉଁଟା ଆମେ ଦେଇଛୁ ନୋଟ୍ସକୁ ମଧ୍ୟ ଆପଣ ପଢ଼ିପାରିବେ କିଛି ଅସୁବିଧା ନାହିଁ PDF ପଢ଼ିପାରିବେ ତେବେ 23 କୋଶ୍ଚିନ୍ ଆଡ଼କୁ ଆମେ ଯିବା 2016 ଏପ୍ରିଲରୁ 2017 ମାର୍ଚ୍ଚ ମଧ୍ୟରେ କେତେ ଗୋଟି ଫୋନ୍ କଲ୍ ଆସିଥିଲା ଚାଇଲ୍ଡ ହେଲ୍ପଲାଇନ୍କୁ ଦେଖନ୍ତୁ 1.45 କରୋଡ଼ ଫୋନ୍ ଆସିଥିଲା 2016 ଏପ୍ରିଲରୁ 2017 ମାର୍ଚ୍ଚ ମଧ୍ୟରେ ଠିକ୍ ସେମିତିକା ଆପଣଙ୍କର ଅନୁରୂପ କୋଶ୍ଚିନ୍ ଅଛି 24 ଆପଣମାନେ ଦେଖିପାରୁଛନ୍ତି 2017 ଏପ୍ରିଲରୁ 2017 ନଭେମ୍ବର ମଧ୍ୟରେ କେତୋଟି କଲ୍ ଆସିଥିଲା ଦେଖନ୍ତୁ ପ୍ରଥମେ 2016 ଏପ୍ରିଲରୁ 17 ମାର୍ଚ୍ଚ ମଧ୍ୟରେ 1.5 କରୋଡ଼ ଏବଂ 2017 ଏପ୍ରିଲରୁ 2017 ନଭେମ୍ବର ମଧ୍ୟରେ 78 ଲକ୍ଷରୁ ବି ଅଧିକ ଫୋନ୍ କଲ୍ ଆସିଥିଲା ଏବଂ ଲାଷ୍ଟ କୋଶ୍ଚିନ୍ ଯେଉଁଟା ଅଛି ଆମର ପସ୍କୋ ଇ ବକ୍ସ କ'ଣ ଦେଖନ୍ତୁ ପସ୍କୋ ଇ ବକ୍ସ କ'ଣ ଲାଷ୍ଟ କୋଶ୍ଚିନ୍ 25 କୋଶ୍ଚିନ୍ ଭଲ ଭାବେ ଦେଖନ୍ତୁ ତା'ର ଉତ୍ତର କ'ଣ ହେଉଛି ଏହା ହେଉଛି ଏକ ଅନଲାଇନ୍ ବ୍ୟବସ୍ଥା ଯେଉଁଥିରେ ପିଲାମାନଙ୍କ ବିରୁଦ୍ଧରେ ହେଉଥିବା ଅପରାଧିକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଭିଯୋଗ ପରିଚାଳନା ବ୍ୟବସ୍ଥା କରାଯାଇଛି ଏହାଦ୍ୱାରା ତେବେ ଦେଖନ୍ତୁ ଏହାର ସଠିକ୍ ଉତ୍ତରଟି ଆପଣମାନେ ଜାଣିପାରିଲେ ଏହିପରି ଭାବରେ Module-2 ସମାପ୍ତ ହେଲା ଏବଂ ଆପଣମାନେ ଯଦି କୁଇଜ୍ କୋଶ୍ଚିନ୍ କଥା କହିବେ ଦେଖନ୍ତୁ Module-5 ପର୍ଯ୍ୟନ୍ତ ନେଇସାରିଲା ପରେ ମୁଁ ଗୋଟେ ସେଗମେଣ୍ଟ ଆଣିବି ଯେଉଁଥିରେ Module-1-5 ସବୁର କୁଇଜ୍ କୋଶ୍ଚିନ୍ ଏବଂ ତା'ର ଉତ୍ତର ମୁଁ ନିହାତି ଭାବରେ ଆପଣମାନଙ୍କ ପାଇଁ ନେଇକି ଆସିବି Module-5 ସରିଲା ପରେ ତେଣୁ Module-2 ଆପଣଙ୍କୁ ଦିଆଗଲା ପୁଣି କାଲି ଆପଣମାନଙ୍କ ପାଇଁ ଆସିବ Module-3 ଏମିତି ଭାବେ କରି ଆପଣମାନଙ୍କୁ ନିଷ୍ଠା ମେରିଟ୍ ଟେଷ୍ଟ ପାଇଁ ପୁରା ଜୋରଦାର ସେ ପ୍ରସ୍ତୁତି କରାଯିବ ଏବଂ ଆପଣମାନଙ୍କ ଉପରେ ରହିଲା ଏଇଟା ଆପଣମାନଙ୍କ ଦ୍ୱାରା କେତେ ଗ୍ରହଣୀୟ ହେବ ବା ଆପଣମାନେ କେତେ ଏହାକୁ ଗ୍ରହଣ କରିବେ ବା ଲେଖିବେ ବା ପଢ଼ିବେ ବା ପ୍ରାକ୍ଟିସ୍ କରିବେ ତ ଆମେମାନେ ତ ଆପଣଙ୍କ ପାଇଁ ସଦାସର୍ବଦା ଅଛୁ ଚେଷ୍ଟା କରୁଛୁ ବହୁତ ପରିଶ୍ରମ କରିକି ଏସବୁ ଜିନିଷ ନେଇକି ଆସୁଛୁ ଏବଂ ଆପଣମାନେ ଏହାକୁ କେତେ ଭଲ ପାଇବା ଦେଉଛନ୍ତି ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ ଯଦି ଭିଡ଼ିଓଟି ଭଲ ଲାଗିଲା ନିହାତି ହୃଦୟରେ ଗୋଟେ ଲାଇକ୍ ଦେଇଦେବେ ଏବଂ କମେଣ୍ଟ ଦେବେ କେମିତିଆ ଭିଡ଼ିଓଟି ହେଇଛି ବା ଆଉ କ'ଣ ହେଇଥିଲେ ଭଲ ହେଇଥାନ୍ତା ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରିବେ ତ ସେଥିପାଇଁ ତ ରହୁଛି ଆଜ୍ଞା ନମସ୍କାର ଜୟ ଜଗନ୍ନାଥ ଜୟ ହିନ୍ଦ